ଲୋକପଳ ଗାଁର ଜଗବନ୍ଧୁ ଶିଳ ବୟସ 80 ବର୍ଷ। ସେ ଜଣେ କଳାକାର, କିନ୍ତୁ ରାଜ୍ୟ ସରକାରଙ୍କ କଳାକାର ଭତ୍ତାରୁ ବଞ୍ଚିତ ଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଇ ସେ କେତେ ଖୁସି ଅଛନ୍ତି ଏବଂ ଏହା କିଭଳି ସମ୍ଭବ ହେଲା, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଜଣେ କଳାକାର, ଆପଣଙ୍କୁ କଳାକାର ଭତ୍ତା ସରକାରଙ୍କ ତରଫରୁ ମିଳୁଛି? ହଁ, ମତେ 1200 ଟଙ୍କା। এই କଳାକାର ଭତ୍ତା ଆପ୍ଲାଏ କରିବା ପାଇଁ ବା ପାଇବା ପାଇଁ କ'ଣ ସବୁ କରିବା ପାଇଁ ପଡ଼ିବ? ମୁଖ୍ୟତଃ ଆମେ କଳାକାର ବୋଲି କିଛି ପ୍ରମାଣପତ୍ର ଦରକାର। ସେ ପ୍ରମାଣପତ୍ରଟା ଏଇ ସାଧାରଣ ଲୋକ ନୁହଁ, ଗଭର୍ଣ୍ଣମେଣ୍ଟ ଦେଇଥିବା ପ୍ରମାଣପତ୍ର କିଛି ଦରକାର। ଆଉ ସାଧାରଣ ଯେଉଁ କ୍ଲବ ହରିକା ଦେବେ, ଅନୁଷ୍ଠାନ ସବୁ ଦେବେ, ସେ ଅନୁଷ୍ଠାନ ରେଜିଷ୍ଟ୍ରିଭୁକ୍ତ ହେଇଯିବା ଦରକାର। ଆଉ ସେ ସାର୍ଟିଫିକେଟ୍ ହେଇସାରିଲା ପରେ ଆମକୁ ଫର୍ମ ଯେତେବେଳେ ବାହାରିବ, ବିଜ୍ଞାପନ ବାହାରିବ, ସେ ବିଜ୍ଞାପନରେ ଡାଇରେକ୍ସନ୍ ହେବ ଯେ ଆମେ ଆଉ କ'ଣ ଡକୁମେଣ୍ଟ ଆମେ ତିଆରି କରିବା ସାଙ୍ଗେ ସାଙ୍ଗେ। ସେ ଡକୁମେଣ୍ଟଟା ହେଉଛି ମୁଖ୍ୟ ହେଉଛି ଇନକମ୍। ଇନକମ୍ଟା ଆମକୁ 40,000 ଟଙ୍କା ଭିତରେ ହେଇଥିଲେ ଆମେ ତା ଦେହରେ ଅନ୍ତର୍ଭୁକ୍ତ ହୋଇପାରିବା। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାଢ଼ିଛନ୍ତି ତା ଦେହରେ ଇନକମ୍ ସାଙ୍ଗରେ ଆଉ ଗୋଟେ ଯୋଡ଼ିଛନ୍ତି ରେସିଡେଣ୍ଟ। ରେସିଡେଣ୍ଟ ପ୍ରୁଫ୍ଟା କ'ଣ ଦରକାର ହେବ? ରେସିଡେଣ୍ଟ ପ୍ରୁଫ୍, ଭୋଟ ପରିଚୟ ପତ୍ର, ଆଧାର ଆଉ ଇନକମ୍ ରେସିଡେଣ୍ଟ ଦୁଇଟା ବାହାରିବ। ସେତିକିଟା ହେଇଗଲେ ଆଉ ଯାହା ଯେତିକିଟା ସାର୍ଟିଫିକେଟ୍ ଅଛି ସଫିସିଏଣ୍ଟ, ସେତିକି ସାର୍ଟିଫିକେଟ୍ ଫର୍ମ ଦେଇକି ପଠାଇଦେବା। ଆପଣଙ୍କୁ କଳାକାର ଭତ୍ତା ମିଳୁନଥିଲା, ବର୍ତ୍ତମାନ କଳାକାର ଭତ୍ତା ମିଳିଲାଣି? କେବେ ମିଳିଲା? ଡିସେମ୍ବର ମାସରେ ମିଳିଲା। କେତେ ଟଙ୍କା ମିଳିଲା? 2400। 2 ମାସରେ 2400। ଏଇ ଟଙ୍କା କେମିତି ମିଳିଲା ତମକୁ? ଏଇ ଟଙ୍କା ମିଳିବାରେ କିଏ କିଏ ସାହାଯ୍ୟ କଲେ? ସାଗରେ ବି କୋଉଠି ଆମ ବୋଉ ଯାଏ, ସେ ତାକୁ କହିଲି ଏଇଟା ଘଟଣା ହେଇପାରୁଛି, କ'ଣ କରିବା? ସେ ସାଗରେ ଯାଇ ଅନୁଭବା ଝିଅକୁ କହିଲି। ସେ ମୋର ସାର୍ଟିଫିକେଟ ଆଉ ମୋର ଯାହା ଜେରକ୍ସ ଫେରକ୍ସ କରି ଜଗତସିଂହପୁର ସାର୍ଟିଫିକେଟ ତାକୁ ସବୁ ଲେଖାଲେଖି କରି ଯାଇକିରି ସରପଞ୍ଚ ସହି କରି ଯାଇ କଲେକ୍ଟର କତିରେ ପହଞ୍ଚିଲି। କଲେକ୍ଟର ଯୋଗାଯୋଗ କରିକି ଗଲେ। ଆପଣ ଭତ୍ତା ପାଇଲା ପରେ, କଳାକାର ଭତ୍ତା, ବର୍ତ୍ତମାନ ଖୁସି ଅଛନ୍ତି? ହଁ। ଆପଣ ଏକା ପାଇଲେ ନା ଆଉ କିଏ ସବୁ ପାଇଲେ? ନାଇଁ, ଓଡ଼ିଶାରେ 26,000 ଲୋକ ପାଇଛନ୍ତି। ଆଉ ସରପଞ୍ଚ ଦେଇଥିଲେ ଚାଦର ସେଦିନ, ଆଉ ପିଠା ହେଇଥିଲା ଖାଇବାକୁ ଦେଲେ, ଆଉ କେକ୍ ଦେଲେ। ଏବେ ମଉସା ପୁରା ଖୁସି ଅଛନ୍ତି ଭତ୍ତା ପାଇ? ହଁ। ଭତ୍ତା ପାଇଲା ପରେ ଖୁସି ଅଛନ୍ତି, କ'ଣ କହିବେ ଏ ବିଷୟରେ? ଆପଣଙ୍କୁ ଆଶୀର୍ବାଦ ସେମିତି ଥାଉ, ଭଗବାନଙ୍କୁ ଡାକୁଛି ସେମିତି ତମେ ଥା, ତମ ହାତ କଲମ ସେଇ ଚାଲୁ। ମୋ ନାଁ ସାଗର ମହାନ୍ତି, ଘର ପଙ୍କ୍ପାଳ। ଜଗବନ୍ଧୁ ଶିଳଙ୍କ କଳାକାର ସହାୟତା ପାଇବା ପାଇଁ ଆପଣ ସାହାଯ୍ୟ କରିଥିଲେ ବୋଲି ସେ କହୁଛନ୍ତି, ତେଣୁ ସେ ବିଷୟରେ ଆପଣ କ'ଣ କହିବେ? କେମିତି ଏଇ କାର୍ଯ୍ୟକ୍ରମ ଆପଣ କଲେ? ହଁ, ଆମ ଗାଁରେ ସେ ଜଗବନ୍ଧୁ ଶିଳ ଜଣେ ବ୍ୟକ୍ତି, ସୁନାମଧନ୍ୟ ବ୍ୟକ୍ତି। ସେ ବହୁତ ମାନେ ବୟସ ହେଇଗଲାଣି, 80 ବର୍ଷ ହେଇଗଲାଣି। ବହୁତ ଚେଷ୍ଟା ପ୍ରଚେଷ୍ଟା କରିବା ସତ୍ତ୍ୱେ ତାଙ୍କର କଳାକାର ସହାୟତା ମିଳୁନଥିଲା। ମୁଁ ଆଉ ହନୁମାନ ଦିଦିଙ୍କୁ କହିଲି ଯେ ତାଙ୍କୁ କେମିତି କଳାକାର ସହାୟତା ପ୍ରଦାନ କରାଯିବ। ମୁଁ ତାଙ୍କୁ କହିଲି ଯେ ତାଙ୍କୁ କେମିତି ହେଇପାରିବ। ଏଥିପାଇଁ ମୁଁ ତାଙ୍କ ସହିତ ଡକୁମେଣ୍ଟ ନେଲି ତାଙ୍କର, ଆଉ କ'ଣ ସାର୍ଟିଫିକେଟ୍ ନେଲି, ଆଉ ଦିଦିଙ୍କୁ ଦେଲି। ସରପଞ୍ଚଙ୍କ ଠାରୁ ଗୋଟେ ଚିଠି ଲେଖା ନେଇଥିଲି ଏବଂ କଳାକାର ସହାୟତା ଫର୍ମରେ ସିଗ୍ନେଚର କରି କଲେକ୍ଟର ଅଫିସରେ ଦାଖଲ କରିଥିଲି। ଆଉ ଦିଦିଙ୍କୁ କହିଥିଲି କେମିତି ହେଇପାରିବ ଜଲ୍ଦି, ଆଉ ସେ ଲୋକ କେମିତି କ'ଣ ପାଇପାରିବେ। ଆମେ ଖୁସି ଅଛୁ ଯେହେତୁ ପଙ୍କ୍ପାଳ ପଞ୍ଚାୟତ ଜଣେ ସୁନାମ ବ୍ୟକ୍ତି ପାଇଲେ ଏବଂ ବହୁତ ଗର୍ବିତ ପଙ୍କ୍ପାଳ ପଞ୍ଚାୟତ ଏଥିପାଇଁ। ନମସ୍କାର, ମୁଁ ମୀନାକ୍ଷୀ ଦାସ, ପଙ୍କ୍ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। କଳାକାର ସହାୟତା ଓଡ଼ିଶାରେ ଦିଆଯାଉଥିଲା, ଆପଣଙ୍କ ପଞ୍ଚାୟତରେ କେତେ ଜଣ ପାଇଛନ୍ତି? ମୋ ପଞ୍ଚାୟତରେ ଜଣେ ପାଇଛନ୍ତି, ଯିଏକି ଜଗବନ୍ଧୁ ଶିଳ। ଜଗବନ୍ଧୁ ଶିଳ ବାସ୍ତବିକ ଜଣେ ମୃଦଙ୍ଗ ବାଦକ। ଆମର ଏ ଅଞ୍ଚଳର ଅନୁପମା ସେଠୀ ବୋଲି ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି। ସେ ତାଙ୍କର ଅନୁସନ୍ଧାନ କ୍ରମେ ସେ ତାଙ୍କୁ ଖୋଜି ପାଇଥିଲେ। ତାପରେ ତାଙ୍କର ଗୋଟେ ଆବଶ୍ୟକତା ପଡ଼ିଥିଲା ପ୍ରମାଣପତ୍ରର, ସେ ମୋ ପାଖକୁ ମଧ୍ୟ ଆସିଥିଲେ। ମୁଁ ତାଙ୍କୁ ଭଲ ଭାବେ ଜାଣିଛି, ଜଗବନ୍ଧୁ ଶିଳ ଜଣେ
ଭଲ ମୃଦଙ୍ଗ ବାଦକ। ତେଣୁ ମୁଁ ତାଙ୍କୁ ମଧ୍ୟ ସାର୍ଟିଫାଇଡ୍ କରିଥିଲି। ତାପରେ ସିଏ ତାଙ୍କରି ସହାୟତାରେ ସିଏ ଆଜି କଳାକାର ଭତ୍ତା ପାଇପାରୁଛନ୍ତି। ଆପଣଙ୍କ ଅଞ୍ଚଳରେ ଆଉ କିଛି କଳାକାର ଅଛନ୍ତି ବୋଲି ଆପଣ ଅନୁଭବ ହଁ, କରୁଛନ୍ତି? ନିଶ୍ଚିନ୍ତ ଆହୁରି ଆହୁରି ଅନେକ ଅଛନ୍ତି। ମୁଁ ଭାରି ଦୁଃଖ ଲାଗୁଛି ଜଣେ ପାଇଲେ, ଆଉ ମୁଁ ଜାଣିପାରିଲିନି ଆହୁରି ଅନେକ ରହିଯାଇଛନ୍ତି। ମୁଁ ଆଶା କରୁଛି ଅନୁପମା ମ୍ୟାଡାମ ଆଗାମୀ ଦିନରେ ମୋତେ ସହଯୋଗ କରିବେ, ସେମାନେ କିଭଳି ଭାବେ ପାଇପାରିବେ। ଜଗବନ୍ଧୁ ଶିଳଙ୍କ କଳାକାର ସହାୟତା ଭତ୍ତା ପାଇବା ପାଇଁ ମୁଁ ଭିଡ଼ିଓ ବନାଇବା ପରେ ସାଗର କୁମାର ମହାନ୍ତି ଡକୁମେଣ୍ଟ ଯୋଗାଡ଼ କରି ମୋତେ ଦେଇଥିଲେ ଏବଂ ମୁଁ ବିଭିନ୍ନ ଅଫିସରୁ ଡକୁମେଣ୍ଟ ଯୋଗାଡ଼ ପରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଶ୍ରୀ ରଞ୍ଜନ ଦାସ ମହୋଦୟଙ୍କୁ ଡକୁମେଣ୍ଟ ଦେଇଥିଲି ଏବଂ ଜଗବନ୍ଧୁ ଶିଳଙ୍କ ସମସ୍ୟା ବିଷୟରେ ଅବଗତ କରାଇଥିଲି। ଜଗବନ୍ଧୁ ଶିଳ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଇବା ପାଇଁ ମୁଁ ଧନ୍ୟବାଦ ଦେବି ପଙ୍କପାଳ ଗ୍ରାମର ଯୁବ ସମାଜସେବୀ ସାଗର କୁମାର ମହାନ୍ତି ଏବଂ କରତୁଠା ଗ୍ରାମର ଗୋଲେକ ଚନ୍ଦ୍ର ଜୟସିଂହ ମହୋଦୟ, ପଙ୍କପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ଥିବା ସମସ୍ତ ଅଧିକାରୀମାନଙ୍କୁ ସମସ୍ତଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି। ଅନୁପମାଙ୍କ ରିପୋର୍ଟ ଇଣ୍ଡିଆ ଅନହଡ୍ ପାଇଁ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ।